କର୍କଟ ରୋଗରେ ଛଟପଟ ମେଧାବୀ ଛାତ୍ରୀ ବିଛଣାରେ ପଡ଼ି ରହି ପାଉଛି କଷ୍ଟ, ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ଏ ହେଉଛି ବାଲେଶ୍ୱର ଜିଲ୍ଲା ଜୁଆରୀ ଗାଁର ଅଜୟ ମଣ୍ଡଳ ଓ ସବିତା ମଣ୍ଡଳଙ୍କ ଝିଅ ମୋନାଲିସା। ବୋନ୍ କ୍ୟାନସରରେ ପୀଡ଼ିତ କୁନି ଝିଅ। ପ୍ରଥମେ ବେଶ ହସଖୁସିରେ ଚାଲିଥିଲା ପରିବାର, ହେଲେ 2018 ଝିଅକୁ କ୍ୟାନସର ଜାଣିବା ପରେ ପରିବାରରେ ପଡ଼ିଲା କଳା ବାଦଲର ଛାୟା। ଝିଅକୁ ଭଲ କରିବା ପାଇଁ ବାପା ମା ଯାହା ସଞ୍ଚୟ ରଖିଥିଲେ ତାହା ଖର୍ଚ୍ଚ ହୋଇଯାଇଛି। ଏହାପରେ ଧାର ଉଧାର କରି ବି ଗୁଡ଼ାଏ ଟଙ୍କା ଖର୍ଚ୍ଚ କରିସାରିଲେଣି, ଆଉ ଏବେ ପାଖରେ ସମ୍ବଳ ନାହିଁ କି ଝିଅକୁ ଭଲ ଚିକିତ୍ସା ଦେବେ। ଏଥିପାଇଁ ପୁରା ପରିବାର ଆର୍ଥିକ ସହାୟତା ଲାଗି ପ୍ରଶାସନକୁ ଗୁହାରି କରିଛନ୍ତି। ଅପରେସନ୍ ପୂର୍ବ ପରେ ମୋ ହାତ ସମ୍ପୂର୍ଣ୍ଣ ସୁସ୍ଥ ଥିଲା, ଲେଖାଲେଖି ପାଠପଢ଼ି ସବୁ କରିପାରୁଥିଲି। ପରୀକ୍ଷା ଗୋଟିଏ ମାସେ ବାକି ଅଛି, ମୋର ପେନ୍ ଆରମ୍ଭ ହେଲା, ଜିଦ୍ଧରି ମୁଁ ପରୀକ୍ଷା ଦେଲି। ପରୀକ୍ଷା ଦେଇସାରିଲା ପରେ ମୋ ହାତ ଜୋର ଫୁଲିଲା। ମୁଁ ଲକ୍ଷ୍ୟ ମୋର ପୂରଣ କରିବି ତାହେଲେ ମୋତେ ଆଗକୁ ନିହାତି ପଢ଼ିବା ପାଇଁ ପଡ଼ିବ, ଆଉ ଇଚ୍ଛା ବି ଅଛି ପଢ଼ିବା ପାଇଁ। ହେଲେ ଯେହେତୁ ମୁଁ ଅସୁସ୍ଥ ଆଉ ମୋର ଟ୍ରିଟମେଣ୍ଟ ହୋଇପାରୁନାହିଁ, ମୁଁ ଚାହୁଁଛି କି ମୋର ଟ୍ରିଟମେଣ୍ଟ ହେଉ ଆଉ ମୁଁ ସୁସ୍ଥ ହୋଇପାରେ ଆଉ ମୁଁ ଆଗକୁ ମୋ ଲକ୍ଷ୍ୟ ସଫଳ କରିବି। ରେଜଲ୍ଟ ବାହାରିଲା, ରେଜଲ୍ଟରେ ତ ଫାଷ୍ଟ ହୋଇଛି, ଶୁଣିକି ବହୁତ ଖୁସି। ହେଲେ ଏତେ ବଡ଼ ଖୁସି ଭିତରେ ଏତେ ବଡ଼ ଦୁଃଖ, ଆଉ ଏବେ ଆଉ ସମ୍ବଳ ନାହିଁ ଆମ ପାଖରେ। ସରକାର ଯଦି କିଛି ଆମକୁ ସାହାଯ୍ୟ କରନ୍ତି ତାହେଲେ, ଆଉ ଭଲ ଡକ୍ଟର ବ୍ୟବସ୍ଥା କରିଦିଅନ୍ତି ତାହେଲେ ମୋ ଝିଅର ଟ୍ରିଟମେଣ୍ଟ ହୋଇପାରିବ। ମାରାତ୍ମକ ରୋଗରେ ପୀଡ଼ିତ ହେବା ସତ୍ତ୍ୱେ ମୋନାଲିସା ତାଙ୍କ ପାଠପଢ଼ାରେ କେବେ ଏହାକୁ ବାଧା ସାଜିବାକୁ ଦେଇନାହାନ୍ତି। ଅତ୍ୟଧିକ ଦେହ ଖରାପ ଯୋଗୁଁ ମ୍ୟାଟ୍ରିକ୍ ପରୀକ୍ଷା ଦେବାକୁ ବାପା ମା ମନା କରିଥିଲେ ବି ମୋନାଲିସା ତାଙ୍କ ପରୀକ୍ଷା ପାଇଁ ଜିଦ୍ କରିଥିଲେ, ଆଉ ଦୁଇ ହାତରେ ବେଲ୍ଟ ବାନ୍ଧି ପରୀକ୍ଷା ଦେଇ 80% ମାର୍କ ରଖି ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏବେ ମୋନାଲିସା କଲେଜରେ ପାଠ ପଢ଼ିବାକୁ ଇଚ୍ଛା ରଖନ୍ତି, ହେଲେ ବୋନ୍ କ୍ୟାନସର ତାଙ୍କ ପଢ଼ାରେ ବାଧା ସାଜୁଛି। ଏନେଇ ଆମେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ମୋନାଲିସ୍କୁ ତୁରନ୍ତ ଚିକିତ୍ସା ସୁବିଧା ପାଇଁ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କୁ କହିବା ସହ ଆର୍ଥିକ ସହାୟତା ଯୋଗାଇ ଦେବେ ବୋଲି କହିଛନ୍ତି ଜିଲ୍ଲାପାଳ। ଏବେ ବି ତାର ବହୁତ ଇଚ୍ଛା ପାଠ ପଢ଼ିବା ପାଇଁ, କେବଳ କରୋନା ପାଇଁ ଆମେ ଲାଷ୍ଟ ଥର ଯାଇକି ଭୁବନେଶ୍ୱର ଏମ୍ସରୁ ଫେରି ଆସିଲୁ ନିରାଶ ହେଇକି, ଡକ୍ଟର ଦେଖିପାରିଲେ ନାହିଁ, ତାକୁ ଦେଖିଲେ ନାହିଁ। ତାପରେ ପରେ ତାର କଣ୍ଡିସନ ଆହୁରି ବହୁତ ଖରାପ ହୋଇଗଲାଣି ବର୍ତ୍ତମାନ, ତେଣୁ ମୁଁ ସରକାରଙ୍କଠାରେ ନିବେଦନ କରୁଛି ଯେ ତାର କେମିତି ଚିକିତ୍ସା ହୋଇପାରିବ ବ୍ୟବସ୍ଥା, ସେ ବ୍ୟବସ୍ଥା କଲେ ଟିକିଏ ସୁନ୍ଦର ହୁଅନ୍ତା। ଝିଅର ସ୍ୱାସ୍ଥ୍ୟବସ୍ଥା ତ ନିହାତି ଖରାପ ଅଛି, ଏ ବାବଦରେ ମୁଁ ଗ୍ରାମବାସୀଙ୍କ ଠାରୁ ତଥା ଝିଅର ପିତାମାତାଙ୍କ ଠାରୁ ମଧ୍ୟ ଯାବତୀୟ ଆମର ସୂଚନା ବର୍ତ୍ତମାନ ହସ୍ତଗତ କଲିଣି। ଏ ବାବଦରେ ସେମାନଙ୍କର ଯାହା ଅସୁବିଧା ମୁଁ ମୋତେ ଆସିଥିବା ନିର୍ଦ୍ଦେଶ ଅନୁଯାୟୀ ମୁଁ ତାଙ୍କର ଉତ୍ତରଟି ଉପଯୁକ୍ତ ଡିପାର୍ଟମେଣ୍ଟକୁ ଦେବା, ଆମେ ଆଶା କରୁଛୁ ସେ ଝିଅ ଯେମିତି ତାର ଚିକିତ୍ସା ଉପଯୁକ୍ତ ଭାବରେ କରାଯାଇପାରିବ। ଆଜି ଆମେ ଆମର ପଞ୍ଚାୟତ ନେତାମାନେ ମଧ୍ୟ ଆସି ପହଞ୍ଚୁ, ଆମେ ସମସ୍ତେ ଆଜି ଉପସ୍ଥିତ ହୋଇଛୁ, ଆମ ସାଧ୍ୟ ମତେ ଆମେ ତାକୁ ଆର୍ଥିକ ସହାୟତା କରୁଛୁ ଏବଂ ଏ ବିଷୟରେ ଜିଲ୍ଲାପାଳ ସାଙ୍ଗରେ ମଧ୍ୟ ଆସନ୍ତାକାଲି ଆଲୋଚନା କରାଯିବ, କେମିତି ସେ ବେଟର ଚିକିତ୍ସା ପାଇପାରିବ ଏବଂ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିବ ତା ପାଇଁ ଆପ୍ରାଣ ଉଦ୍ୟମ କରାଯିବ। ଜଣେ ମେଧାବୀ ଛାତ୍ରୀ ଆଜି ଅସ୍ଥି କର୍କଟ ଭଳି ରୋଗରେ ପୀଡ଼ିତ ହୋଇ ମେଟ୍ରିକ୍ ପରୀକ୍ଷାରେ 80% ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ବେଳେ ରୋଗରୁ ମୁକ୍ତି ପାଇଁ ଆଗକୁ ପଢ଼ିବା ପାଇଁ ଇଚ୍ଛା ଥିଲେ ମଧ୍ୟ ଆର୍ଥିକ ସହାୟତା ଓ ଚିକିତ୍ସା ବାଧକ ସାଜିବା ଦୁର୍ଭାଗ୍ୟଜନକ। ବାଲେଶ୍ୱର ଜିଲ୍ଲାରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଜ୍ଞାନରଞ୍ଜନ ଦାସଙ୍କ ସହ ପ୍ରକାଶ ମହାନ୍ତି, ଦ ଅର୍ଗସ୍ ଡଟ୍ ଇନ୍।